ରାଜ୍ୟରେ ପୂର୍ବର ବିଜେଡି ସରକାରରେ ରାଷ୍ଟ୍ରୀୟ ବାଲ ମିଶନ ଯୋଜନା ହୋଇଛି ବାଟବଣା। ପ୍ରଶାସନର ଅବହେଳା ଯୋଗୁଁ ଦଶମ ଶ୍ରେଣୀର ଛାତ୍ର ବିଶାଲ ସେଠି ଦୁଇଟି ଆଖି ସମ୍ପୂର୍ଣ୍ଣ ହରାଇବାକୁ ବସିଲେଣି। ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ମହାବିଲା ପଞ୍ଚାୟତ ମସିନାକାଟିର ଦିନମଜୁରିଆ ସୁବାସ ସେଠୀଙ୍କ ପୁଅ ବିଶାଲ ସେଠୀ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଗଲାଣି। ପାଠ ପଢ଼ିବାକୁ ପ୍ରବଳ ଇଚ୍ଛା ଥିଲେ କ'ଣ ହେବ, ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ବାପା ମାଙ୍କ ସ୍ୱପ୍ନ ଭାଙ୍ଗି ଚୁର୍ମାର ହେବାକୁ ବସିଲାଣି। ସ୍ୱପ୍ନ ଥିଲା ପୁଅ ପାଠ ପଢ଼ିବ ଆଉ ବଡ଼ ମଣିଷ ହେବ, କିନ୍ତୁ ଚବିଶ ବର୍ଷର ସ୍ଥିର ବିଜେଡି ସରକାରର ଅବହେଳା ଯୋଗୁଁ ପୁଅର ଆଖି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। କିଛି ମାସ ପରେ ଫୋନ୍ କଲେ ତାର କହୁଛନ୍ତି ଯେ ତୁମର ଛୁଆକୁ ଭୁବନେଶ୍ୱର ନେବେ କହିକିନା, ତ ତାପରେ କହୁଛି ଆମେ ମୋର ପାଖ କହିଲେ କେବେ କହିଲେ ବେଳେ, ଆଉ ସେମାନେ କହିଲେ ହଉ ଆମେ ରୁହ କହିବା, ତା ସେଇଟା କହିବା କହିକି ଆଉ କୁହନି, ତିନି ମାସ ହେଲାନି ଏବେ ବି କିଛି କହିନି। ହଁ, କେତେ ଅସୁବିଧା ହେଉଛି ତୁମ ପାଠ ପଢ଼ିବାର? ବହୁତ ଅସୁବିଧା ହେଉଛି, ଜମା କିଛି ଦେଖାଯାଉନି ନା। ଜାମ୍ବାଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ଆଖିରେ ଯନ୍ତ୍ରଣା ହେବା ସାଙ୍ଗକୁ ଦୂର ଜିନିଷ ଦେଖାଗଲାନି। ବିଶାଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକ ରାଜଗୋବିନ୍ଦପୁର ସ୍ଥିତ ରଙ୍ଗାମାଟିଆ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟକୁ ଆଖି ପରୀକ୍ଷା ପାଇଁ ନେଇଥିଲେ। ସେଠାରେ ଡାକ୍ତର କହିଲେ ଆଖି ନଷ୍ଟ ହେବାକୁ ବସିଲାଣି, କିନ୍ତୁ ଯଦି ଔଷଧ ଖାଇବେ ତେବେ ଠିକ୍ ହୋଇଯିବ। ଏହାପରେ ବିଶାଲ ଔଷଧ ଖାଇଲେ, କିନ୍ତୁ ଔଷଧ କାମ ଦେଲାନି। ବଡ଼କାଟି ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ପୁଣି ଆଖିରେ ବହୁତ ଯନ୍ତ୍ରଣା ହେବା ସାଙ୍ଗକୁ ପାଖ ବସ୍ତୁ ଏବଂ ବହିର ଅକ୍ଷର ଜମା ଦେଖାଗଲା ନାହିଁ। ବିଶାଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ପ୍ରଥମେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ପରେ ପୁଣି ରାଜଗୋବିନ୍ଦପୁରସ୍ଥିତ ରଙ୍ଗାମାଟିଆ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟକୁ ପ୍ରଧାନ ଶିକ୍ଷକ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର କହିଥିଲେ ବିଶାଲର ଆଖି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି, ତୁରନ୍ତ ଭୁବନେଶ୍ୱର ନେଇ ଆଖି ଅସ୍ତ୍ରୋପଚାର କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଲୋକ ଯାହା ଦେଲେ ମେଡିସିନ୍ ଟିକେ ଦେଇଦେଲେ କାମ କିଏ ହଁ କରିବ ଗଭର୍ଣ୍ଣମେଣ୍ଟ କଲା ଆମକୁ ଯାହା ହଉ କଳେ ବେଳେ ପଢ଼େଇଲି ମୁଁ, ତାପରେ ବଣକାଟି ହାଇସ୍କୁଲରେ ମୁଁ ଆଡ଼ମିସନ୍ କରିଦେଲି ଛୁଆକୁ କ୍ଲାସ୍ 9ରେ। ସେମିତି ସେଠିକାର ମାଷ୍ଟର ବି ହେଡ଼ମାଷ୍ଟର ବି ମଧ୍ୟ କରିଥିଲେ ତାଙ୍କ କାର୍ଯ୍ୟକ୍ରମ, ଯଦି କରିଥିଲେ ଲାଭ କି ଗଭର୍ଣ୍ଣମେଣ୍ଟ କିଛି ଦେଖୁ, ସ୍କୁଲ ତରଫରୁ ଯାହା କରିଦେ କରିଦେଲେ ଗଭର୍ଣ୍ଣମେଣ୍ଟ କିଛି ଦେଖୁନି ଆଉ, ଆମେ ନେଇଥିଲୁ ହଁ ଭୁବନେଶ୍ୱର ଯିବ ଅପରେସନ୍ ହେବ ଏଇସବୁ କହୁଛି, କିଛି ଲାଭ ହେଉନି ଆଉ, ଅର୍ଥ ଅଭାବ କି କରିବ ନାଚାର ଯାହା ହେବ, ଯଦି ଗଭର୍ଣ୍ଣମେଣ୍ଟ ନ ଚାହିଁବ ଆମେ କ'ଣ କରିବା। ଦିନମଜୁରିଆ ବାପା ମାଆ ପୁଅର ଭବିଷ୍ୟତ କଥା ଚିନ୍ତା କରି କରି ଭାଙ୍ଗି ପଡ଼ିଛନ୍ତି। ଭୁବନେଶ୍ୱରରେ ଯୋଗାଯୋଗ ହେଲା ପରେ ବର୍ତ୍ତମାନ ସୁଦ୍ଧା କିଛି ବି ଖବର ଆସିନାହିଁ, କେବେ ଭୁବନେଶ୍ୱରରୁ କଲ୍ ଆସିବ ସେହି ଦିନକୁ ଅନାଇ ବସିଛନ୍ତି ବିଶାଲର ବାପା ମା। ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେଉଛି ଯେହେତୁ, ସେ ଆଉ ଲୋକ ହସା ପାଇଁ ସେ ଯାଇପାରୁନି, ସେ ଯାଇତେ ବି ଇଚ୍ଛା କରୁନି, କିନ୍ତୁ ଘରେ କହୁଛନ୍ତି ପାଠ ପଢ଼, ମାଷ୍ଟର ବି କହୁଛି ସ୍କୁଲ ଆସୁନି କି ପାଇଁ, କିନ୍ତୁ ଇଏ ଯାଇତେ ନାରାଜ। ଏଇଟା ହେଲା ମୋ କଥା, ଯଦି ଆମ ସରକାର ଯଦି ଏ ପିଲା ପଛରେ କିଛି ଦୃଷ୍ଟି ଦିଏ ତାହେଲେ ପିଲାର ଭବିଷ୍ୟତଟା ଆଗକୁ ବହୁତ ଯିବ। ପୂର୍ବରୁ ତ ଯେଉଁ ସରକାର ଥିଲେ ସେ ତ ଖାଲି କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା, ଆମର ଦୁନିଆ ବିଭିନ୍ନ ପ୍ରକାର ମାନେ ଖାଇବା ଯୋଜନା ସବୁ କରୁଥିଲେ, ତ ମୋର କହିବା ଯେଉଁ ଲୋକ ହିତରେ ଯେଉଁ କାମ ଲାଗିବ ସେଇଭଳିଆ କାମ, ତ ବର୍ତ୍ତମାନ ମୋର ନୂଆ ସରକାରଙ୍କୁ ଅନୁରୋଧ ଯେ ପିଲାଟାର ଯେ କିଭଳି ଭାବରେ ମାନେ ଯେଉଁଭଳି ଭାବରେ ବି ହେଉ ଯଦି ଏହାର ଚିକିତ୍ସା କରାଯାଏ ତ ପିଲାଟାର ଭବିଷ୍ୟତ ଉଜ୍ଜଳ ହେବ। ବାକି ରହିଲା ଦେଖିବା ପାଇଁ କେବେ ବ୍ଲକ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆସି ବିଶାଲ ପାଖରେ ପହଞ୍ଚିବେ, ବିଶାଲ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବେ। ମୟୂରଭଞ୍ଜ ମଶାଣାକାଟିରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।